ଭଦ୍ରକ ନଈଛଣପୁର କେନାଲ ବନ୍ଧରେ ଓଲଟିଲା ପିକଅପ୍ ଭ୍ୟାନ୍। 15 ଶ୍ରମିକ ଗୁରୁତର ଛାତ ଢଳେଇ ପାଇଁ ମେସିନ୍ ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆହତମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି। ସର୍ବେଶ୍ୱର, କେମିତି ଏ ଦୁର୍ଘଟଣା ଘଟିଲା? ସର୍ବେଶ୍ୱର, କେମିତି ଏ ଦୁର୍ଘଟଣା ଘଟିଲା? ହଁ, ଦେଖନ୍ତୁ, ଯେତେବେଳେ ଗୋଟେ ଆଜି ଜଣଙ୍କର ଆପଣ ବାସୁଦେବପୁର ଥାନା ଯୋଉଟା ବେତରା ନିକଟସ୍ଥ ତୁଳନ୍ତୁଳା ଗାଁରେ ଜଣଙ୍କର ଛାତ ବିଲ୍ଡିଂ ଛାତ ପଡିବା ପାଇଁ ଲେବର ମାନେ ଯାଉଥିଲେ, ପିକଅପ୍ ର ଡଲାରେ ମାନେ ବସିକି ଛିଡ଼ା ହେଇକି ଯାଉଥିଲେ। ସେଇ ସମୟରେ ମାନେ କେନାଲ ବନ୍ଧ ପାଖରେ ଗାଡି ଭାରସାମ୍ୟ ଓଲଟି ପଡିଲା, ଯାହାଫଳରେ କି ସେ ମାନେ 15 ରୁ 17 ଜଣ ଶ୍ରମିକ ଯାଉଥିଲେ ଛାତ ପକେଇବା ପାଇଁ, ସେମାନେ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଦୁର୍ଘଟଣା ଘଟିଥିବା ଯୋଉ ପିକଅପ୍ ଭ୍ୟାନ୍ ର ଡ୍ରାଇଭର ସେ ମଦ୍ୟପାନ କରିଥିଲେ, ଯେ ଲେବର ମାନେ ସୂଚନା ଦେଉଛନ୍ତି। ଆଉ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ସେ ଡ୍ରାଇଭର ମଧ୍ୟ ଫେରାର ହେଇଯାଇଛି। ସମସ୍ତ ଆହତମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି, ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି ସମସ୍ତଙ୍କର। କିନ୍ତୁ ସୌଭାଗ୍ୟବଶତଃ ଯେଉଁଠି ଆପଣଙ୍କର ଯେଉଁ ମେସିନ୍ ଯାଉଥିଲା କଂକ୍ରିଟ ଗୋଳେଇବା ପାଇଁ, ଯୋଉ ସିମେଣ୍ଟ ଆଉ ପଥର ଗୋଳେଇବା ପାଇଁ ଯୋଉ ମେସିନ୍ ମେସିନ୍ ଆଗ ଗାଡ଼ିରେ ଥିଲା, ଆଉ ସେ ଗାଡ଼ିରେ ଲେବର ମାନେ ଯାଉନଥିଲେ, ପଛ ଗାଡ଼ିରେ ଯାଉଥିଲେ। ଯଦି ମେସିନ୍ ଗାଡ଼ିରେ ଏଟା ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବରେ ମାନେ ବହୁତ ଏକ ବଡ ଦୁର୍ଘଟଣାରୁ ମାନେ ବର୍ତ୍ତି ଯାଇଛି ମଧ୍ୟ କୁହାଯାଇପାରେ। ମନୋଜ, କିନ୍ତୁ ମାନେ ଗାଡ଼ିର ଡଲା ତଳେ ମଧ୍ୟ କିଛି ଲେବର ରହିଯାଇଥିଲେ, ମାନେ ଆଖପାଖ ଯୋଉ ଲୋକମାନେ ଉପସ୍ଥିତ ଥିଲେ ସେମାନଙ୍କୁ ଆସି ବାହାରିଥିଲେ। ଆଉ ମାନେ ଆମ୍ବୁଲାନ୍ସ ସହାୟତାରେ, ଦମକଳ ସହାୟତାରେ ସେମାନେ ସବୁ ଆହତମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ମନୋଜ, ସର୍ବେଶ୍ୱର, ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି? ନିଶ୍ଚିତ ଭାବରେ 2-3 ଜଣଙ୍କ କିଛି ଅବସ୍ଥା ଗୁରୁତର ଅଛି, କିନ୍ତୁ ଅନ୍ୟମାନଙ୍କର ମାନେ ପ୍ରାଥମିକ ଚିକିତ୍ସା ପରେ କିଛି ଲୋକଙ୍କୁ ମଧ୍ୟ ଛାଡି ଦିଆଯାଇଛି। ଆଉ କିଛି ଲୋକଙ୍କୁ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା ଜାରି ରହିଛି। ତାପରେ ପାର୍ଶ୍ୱପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ଡାକ୍ତରମାନଙ୍କୁ ଆଲର୍ଟ କରିଦିଆଯାଇଛି, ସବୁ ନର୍ସ ମାନେ ମଧ୍ୟ ଆସି ଆଲର୍ଟ କରାଯାଇଛି। କିନ୍ତୁ ମାନେ ବଡ ଦୁର୍ଘଟଣା ଖବର ପାଇବା ପରେ ଡାକ୍ତରଖାନା ସବୁ ଡାକ୍ତର ନର୍ସ ସମସ୍ତେ ଯାଇ ଡାକ୍ତରଖାନାରେ ପହଞ୍ଚିଛନ୍ତି। ମନୋଜ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ 15 ଶ୍ରମିକ ଗୁରୁତର ହୋଇଛନ୍ତି, ପିକଅପ୍ ଭ୍ୟାନ୍ ଓଲଟିବା ଯୋଗୁଁ ଏଭଳି ଗୋଟିଏ ଅଘଟଣ ଘଟିଛି। ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଭଦ୍ରକ ନଈଛଣପୁର କେନାଲ ବନ୍ଧରେ ଏହି ପିକଅପ୍ ଭ୍ୟାନ୍ ଓଲଟିଛି, ଛାତ ଢଳେଇ ପାଇଁ ମେସିନ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏବଂ ଯାହା ଅଭିଯୋଗ ଆସୁଛି ଯେ ଯେଉଁ ପିକଅପ୍ ଭ୍ୟାନ୍ ଡ୍ରାଇଭର ଥିଲେ ସେ ମଦ୍ୟପାନ କରିଥିଲେ, ଯାହାଫଳରେ ଏଭଳି ଗୋଟିଏ ଅଘଟଣ ଘଟିଛି।